ଗଭର୍ଣ୍ଣର କୋ ନେଇ ଚିନ୍ତାରେ ବିଜେଡି। ବିଜେଡିର ନବୀନ ଛଡା ଆଉ କେହି ନାହାନ୍ତି ପ୍ରଚାର ମଙ୍ଗ ଧରିବା ପାଇଁ। ବିଜେପି ପାଖରେ ମାଳମାଳ ଷ୍ଟାର କ୍ୟାମ୍ପେନର। ବିଜେପି କେନ୍ଦ୍ରୀୟ ନେତା କ୍ୟାମ୍ପିଂ ପାଇଁ ଆସିଲେ ଓଡ଼ିଶାରେ ବଡ଼ ପ୍ରଭାବ ପଡ଼ିବ। ସର୍ଭେ କହୁଛି ନବୀନଙ୍କ ପପୁଲାରିଟି କମୁଛି। ବିଜେଡି ପାଖେ ଷ୍ଟାର ପ୍ରଚାରକ କେହି ନାହାନ୍ତି। ଅରିନ୍ଦମ ରାୟ, ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅନୁଭବ ମହାନ୍ତି। ଅଲିଉଡ ଇଣ୍ଡଷ୍ଟ୍ରିର ଏହି ଚାରି ବଡ଼ ଷ୍ଟାର ଦଳ ଛାଡ଼ିବା ପରେ ଚିନ୍ତାରେ ବିଜେଡି। ନିର୍ବାଚନ ମଇଦାନରେ ଷ୍ଟାର କ୍ୟାମ୍ପେନର ସାଜି ଲୋକଙ୍କ ଭିଡ଼ ଜମାଉଥିବା ଅରିନ୍ଦମ, ସିଦ୍ଧାନ୍ତ, ଆକାଶ, ଅନୁଭବ ଦଳ ଛାଡ଼ିବା ପରେ ବିଜେଡିକୁ ଲାଗିଛି ଶକ୍ତ ଝଟକା। ଶାସକ ଦଳରେ ଦେଖାଦେଇଛି ଷ୍ଟାର କ୍ୟାମ୍ପେନର ସଙ୍କଟ, ଯେଉଁଥିପାଇଁ ଆଜି 22 ଜଣ ସିନେ କଳାକାରମାନଙ୍କୁ ନବୀନ ନିବାସ ଡାକି ନିର୍ବାଚନୀ ପ୍ରଚାର ମନ୍ତ୍ର ଦେଇଛନ୍ତି ପାଣ୍ଡିଆନ। ନିର୍ବାଚନ ବେଳେ କେମିତି ସେମାନେ ବିଜେଡି ପାଇଁ ପ୍ରଚାର କରିବେ, କ'ଣ କହି ଲୋକଙ୍କୁ ବିଜେଡି ପାଇଁ ଭୋଟ ମାଗିବେ, ସେ ନେଇ ବାବୁସାନ, ଅମ୍ଳାନ, ଅଶ୍ୱିନୀ ତ୍ରିପାଠୀ, ଶଙ୍କର, ପ୍ରଜ୍ଞା, ଗୁଡ଼ୁ, ଭୂମିକା, ସନ୍ତୁ ନିଜେ, ସୁପ୍ରିୟା, ବିଷ୍ଣୁମୋହନ କବି, ତାରିକ, ସୁରଜ, ଶିବାରୀ, ପପୁ, ପ୍ରକୃତି ମିଶ୍ର ପ୍ରମୁଖଙ୍କୁ ଟ୍ରେନିଂ ଦେଇଛନ୍ତି ପାଣ୍ଡିଆନ। ଯାହା ଆମ ସାଙ୍ଗରେ ଆଲୋଚନା ହେଲା ଯେ କି ଆମେ ତ କଳାକାର ଲୋକ ପ୍ରଚାରରେ ଯେଉଁ ଯିବୁ, ତ ସେଥିପାଇଁ ଯାହା ଓଡ଼ିଶା ସରକାର ଆମର କରିଛନ୍ତି ଓଡ଼ିଶା ପାଇଁ, ତାହା ଉପରେ ପ୍ରଚାର କରିବା ପାଇଁ କହିଲେ ଏବଂ ଦେଖା ହେଲା, ଭଲ ଲାଗିଲା। ଯାହା ହଉ ଦେଖା ହେଲେ ଏବଂ ତାଙ୍କର ସେଇ ଗୋଟିଏ ଲାଇନ୍ ଯେଉଁଟାକି ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ଭଲ ଲାଗିଛି, ଆପଣ ମାନେ ଖୁସି ତ? ଥ୍ୟାଙ୍କ ୟୁ। ହଁ, ଡେଫିନେଟଲି ପ୍ରଚାର ତ ଦ୍ୱିତୀୟ ଜିନିଷ ଥିଲା, ସେଇଟା ଯେତେ ବଡ଼ ମ୍ୟାଟର ନୁହଁ। ସମସ୍ତଙ୍କର ପଏଣ୍ଟସ୍ ରଖାହଉଥିଲା କି ପ୍ରକୃତରେ ସେଇ ଯେଉଁ ଚେଞ୍ଜ ଓଭର ଯାହା ହେଇଛି, ଆଉ କ'ଣ ନୂଆ ଚେଞ୍ଜ ଓଭର ହେଇପାରିବ ବୋଲି ଆଶା ଥିଲା। ଆପଣ ପ୍ରଚାର କମିଟିରେ ରହିବେ କି ପ୍ରଚାରକୁ ଯିବେ କି ବିଜେଡ଼ିର? ମୁଁ ତ ଖାଲି ଭେଟିବା ପାଇଁ ଆସିଥିଲି, ବହୁତ ଖୁସି ଲାଗିଲା ଦେଖା ହେଇକି, ପାଣ୍ଡିଆନ ସାର୍ଙ୍କ ସାଙ୍ଗେ ଦେଖା ହେଲି। ନିର୍ବାଚନ ସମୟରେ ଆପଣଙ୍କୁ ଦେଖା ହେଲା କିଛି ଖାସ କ'ଣ ଥିଲେ, କ'ଣ 5G କ'ଣ ବିକାଶ ହେଇଛି ଓଡ଼ିଶାର, ସେଇ ଭିଡ଼ିଓ ଦେଖିଲି। ପ୍ରଚାର ପ୍ରଚାର ଯଦି ବି କରେ ଆପଣମାନେ ଜାଣିପାରିବେ, ଆଗକୁ ଜାଣିବେ, ସେ ବିଷୟରେ ଜାଣିବେ, ଆପଣ ନିଶ୍ଚୟ ଜାଣିବେ। ମାନ୍ୟବର ଚିଫ୍ ମିନିଷ୍ଟର ଆଉ ପାଣ୍ଡିଆନ ସାର୍ ଡାକିଥିଲେ, ଆଣ୍ଡ ଡିସ୍କସନ ଏହା ହେଇଥିଲା ଯେ ଓଡ଼ିଶାର ଆହୁରି ଡେଭଲପମେଣ୍ଟ 24th year ରୁ 34th year ଯାଏଁ କ'ଣ ରହିବ, ଆଉ ଆଉ ଅନ୍ୟ ଜିନିଷ କ'ଣ ଡେଭଲପମେଣ୍ଟ କରିବେ। ସେପଟେ ବିଜେଡିକୁ କଟାକ୍ଷ କରିଛି ବିଜେପି। ଦଳର ମୁଖପାତ୍ର କହିଛନ୍ତି ପ୍ରଚାର ପାଇଁ କଳାକାରଙ୍କ ଭରସାରେ ବିଜେଡି, ନବୀନ ପଟ୍ଟନାୟକଙ୍କ ନିଜ ଉପରେ ଭରସା ନାହିଁ, ନିଜ ସଂଗଠନ ନେତା ଓ କର୍ମୀମାନଙ୍କ ଉପରେ ଆଉ ନବୀନଙ୍କ ଭରସା ନାହିଁ। ପ୍ରକୃତରେ ସେ ଯେଉଁ ଷ୍ଟାରଙ୍କୁ ଅତୀତରେ ନେଇଥିଲେ ସେମାନେ ବର୍ତ୍ତମାନ ସୁପରଷ୍ଟାର ଥିଲେ, ସେ ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ, ଯେତେବେଳେ ସେମାନେ ଆଉ ନାହାନ୍ତି କାହା ଉପରେ ତ କ'ଣ ଭରସା କରିବେ? ସେଥିପାଇଁ ଯିଏ ଆଉ ବଛରା ରହିଗଲେ ସେଇମାନଙ୍କୁ ସିଏ ବର୍ତ୍ତମାନ ଡାକୁଛନ୍ତି, ଏଥିରେ ଫଳପ୍ରଦ ହେବନି। ଆମେ ବାରମ୍ବାର କହୁଛୁ ଓଡ଼ିଶାରେ ବିଜୁ ଜନତା ଦଳ ଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ସରକାର ରହୁଛି। ମୋଦି, ଶାହା, ନଡ୍ଡାଙ୍କଠୁ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଅରିନ୍ଦମ, ସିଦ୍ଧାନ୍ତ, ଆକାଶ, ଅନୁଭବ ଭଳି ବଡ଼ ଷ୍ଟାର କ୍ୟାମ୍ପେନର ମଇଦାନକୁ ଓହ୍ଲାଇବାକୁ ବିଜେପି କରିଛି ବ୍ଲୁପ୍ରିଣ୍ଟ। ଏପରି ସ୍ଥଳେ ବିଜେଡି ପାଖରେ ନବୀନଙ୍କ ଛଡ଼ା ଆଉ କେହି ନାହିଁ। ମାତ୍ର ନବୀନଙ୍କ କମୁଥିବା ଲୋକପ୍ରିୟତା ଦଳକୁ ଚିନ୍ତାରେ ପକାଇଛି। ଇଣ୍ଡିଆ ଟୁଡେ ମୁଡ୍ ଅଫ୍ ଦି ନେସନ୍ ସର୍ଭେରେ ସାରା ଦେଶରେ ନିଜ ରାଜ୍ୟରେ ନବୀନଙ୍କ ଲୋକପ୍ରିୟତା 1.5 ବର୍ଷରେ 25% ହ୍ରାସ ପାଇଛି। 2022 ଅଗଷ୍ଟରେ ନବୀନଙ୍କ ଲୋକପ୍ରିୟତା 78% ଖସିଥିଲା, ଏବେ ଖସି ଆସିଛି 53%। ତେଣୁ ନବୀନଙ୍କ ଛଡ଼ା ଅନ୍ୟ ଷ୍ଟାର କ୍ୟାମ୍ପେନର ଜରିଆରେ ପ୍ରଚାର ବେଳେ ଲୋକ ଭିଡ଼ କରିବାକୁ ଯୋଜନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆଇଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।